1998 ମସିହାରେ ଯେତେବେଳେ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଜୀ ଏ ଦେଶର ଦାୟିତ୍ୱରେ ଥିଲେ ସେତେବେଳେ ସେ ଘୋଷଣା କରିଥିଲେ ଏ ବଲାଙ୍ଗୀର ଜିଲ୍ଲାରେ ଜଳସେଚନ ପ୍ରକଳ୍ପ ଗୁଡ଼ିକୁ କିଭଳି ଭାବରେ ତୁରନ୍ତ କାମ କରାଯିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ସେଥିଲାଗି ଆପଣଙ୍କର ଇଏ ଅପରଲ୍ୟାଣ୍ଡ ସହିତ ଲୟର ସୁକ୍ତେଲ ପ୍ରକଳ୍ପକୁ ମଧ୍ୟ ସେଦିନରେ ଘୋଷଣା କରାଯାଇଥିଲା ଆଉ ଲୟର ସୁକ୍ତେଲ ପ୍ରକଳ୍ପକୁ କେତେଦିନ ଲାଗୁଛି ଆପଣମାନେ ସମସ୍ତେ ଜାଣିଛନ୍ତି ଏବଂ ଆପଣମାନେ ତାର କେତେ ପାଣି ପାଇକରି ଲାଭ ଉଠାଉଛନ୍ତି ଏ କଥାକୁ ଆଉ ଜଣେ ଆପଣଙ୍କର ଏ ଜିଲ୍ଲାର ଟାଣୁଆ ନେତା କଂଗ୍ରେସର ବରିଷ୍ଠ ନେତା ନରସିଂହ ବାବୁ ମଧ୍ୟ ନିଜେ ଏ କଥାକୁ ବିଧାନସଭାରେ କହିଥିଲେ ମୋର ସେ ବିଷୟରେ ଆଉ ବେଶୀ କିଛି କହିବାର ନାହିଁ କିନ୍ତୁ ମୁଁ ଗୋଟେ କଥା କହିବି ଯଦି ଘୋଡ଼ାକୁ ଘାସ ଯୋଗାଇବା ପାଇଁ ଆମେ କହିବା ତେବେ ସେ ଘାସ ସୁରକ୍ଷିତ ରହିବ ଠିକ ସେହିଭଳିଆ କଥା ଆମେ ଜାଣିଛୁ ଘାସ କେବେ ବି ଘୋଡ଼ା ଆଗରେ ରଖିଲେ ସେ ସୁରକ୍ଷିତ ରହିବ ନାହିଁ ଆଉ ଲୟର ସୁକ୍ତେଲ ପ୍ରକଳ୍ପର ଯେତେ ଟଙ୍କା ଏଠି ମହାରାଜ କହୁଥିଲେ 1998 ଘୋଷଣା ହେଲା ପରେ 2000 ଇଏ ପ୍ରକଳ୍ପ ଆରମ୍ଭ ହୋଇଥିଲା ଶୁଭାରମ୍ଭ ହୋଇଥିଲା ଏବଂ 2000 ଆଜି ହେଲା 2024 ଇଏ 24-26 ବର୍ଷ ଭିତରେ ବି ଆଜି ପର୍ଯ୍ୟନ୍ତ ଆମେ ସେ ପାଣି ପାଇପାରିଲେ ନାହିଁ ଏବଂ ତାର ସୁବିଧା ମଧ୍ୟ ପାଇପାରିଲେ ନାହିଁ ଆଉ ଏ ଲୟର ସୁକ୍ତେଲ ପ୍ରକଳ୍ପର ଯେତେ ଟଙ୍କା ସବୁ ଆସିଥିଲା ସେ ଟଙ୍କା କୁଆଡ଼େ ଗଲା ଆପଣମାନେ ଜାଣିଛନ୍ ସେ ଟଙ୍କାରେ ସବୁ ଆପଣଙ୍କର ମାଳ ମାଳ ପ୍ଲଟ ଫ୍ଲାଟ ଘର ଫାର୍ମ ହାଉସ ସୁନା ଆଉ ଗହଣା କିଣିବାରେ ଖର୍ଚ୍ଚ କରାଗଲା ଆଉ ପାଣି ଆସିବ କେଉଁଠୁ ଇଏ ସତ କଥା କି ନାହିଁ କ'ଣ ନହେଲେ ଗୋଟେ ପ୍ରକଳ୍ପ କରିବାର ଲାଗି 24-26 ବର୍ଷ ଲାଗିବ ଆଉ ସେ ଭୁଲ ଆମ ସରକାର କରିବ ନାହିଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ ଆମେ କହିବୁ କାମ କରିବୁ ଅର୍ଥାତ୍ ଜୁନ୍ ମାସ 12 ତାରିଖରେ ଆପଣମାନେ ନୂଆ ସରକାର ଆଣିଲେ ସେଦିନ ଗୋଟେ ଘଣ୍ଟା ପରେ କ୍ୟାବିନେଟ୍ ବସିଲା ମୁଁ କ୍ୟାବିନେଟ୍ ଆହ୍ୱାନ କରିଲି ଆମେ କ୍ୟାବିନେଟ୍ ମିଟିଂ ବସିକରି ନିଷ୍ପତ୍ତି ନେଲୁ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲା ହେବ ଚାଷୀମାନଙ୍କୁ କ୍ୱିଣ୍ଟାଲ ପ୍ରତି 3100 ଦିଆଯିବ ଏ କଥା ତୁରନ୍ତ କାର୍ଯ୍ୟକାରୀ ମଧ୍ୟ କରାଗଲା ଏଣୁ ଏ ସରକାର ପ୍ରତିଶ୍ରୁତିବଦ୍ଧ ଅଛନ୍ତି ନିଶ୍ଚିତ ଭାବରେ ଆଜି ଯେଉଁ ଅପରଲ୍ୟାଣ୍ଡ ଜଳସେଚନ ପ୍ରକଳ୍ପ ଏଇ ବେଲପଡ଼ାର ତଥା ବଲାଙ୍ଗୀର ଜିଲ୍ଲାରେ ଯେଉଁ ଏ ପ୍ରକଳ୍ପକୁ ଆଜି ଆମେ ଏଠି ଶିଳାନ୍ୟାସ କରିଛନ୍ତି ଏହା ଏ ବଲାଙ୍ଗୀର ଜିଲ୍ଲା ପାଇଁ ନିଶ୍ଚିତ ଭାବରେ ଏକ ସେଚ ବିପ୍ଳବ ଆଣିବ ଏବଂ ଲୋକମାନେ ତାର ଉପକାର ପାଇବେ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।